ହାଇ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଏବେ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ମିଳୁଛି। ମୋ ସ୍ୱାମୀ ଏବେ ବଜାରରୁ ନେଇ ଆସିଲା। ମୁଁ ତାକୁ ବାହାର କରିକି ଦେଖୁଛି, ଆପଣମାନଙ୍କୁ ବି ଦେଖୁଛି। ବନ୍ଧାକୋବି ଦେଖନ୍ତୁ, ସେଠି ଗୋଟେ ବନ୍ଧାକୋବି ନେଇ ଆସିଛି, କଞ୍ଚା ଲଙ୍କା, ଏଇଟା ଟମାଟୋ, ପିଆଜ କିଛି, ଆଉ ଏଇଟା ଗୋଟେ ଲାଉ। ଲାଉ ସବୁ ଦେଖେଇଲା ପରେ ମୁଁ ସେପଟେ ଏ ଫୁଲକୋବି ଦେଖ, ଫୁଲକୋବି ଆଳୁ ଝୋଳ ବନେଇବି। ଆଳୁ କିଛି ନେଇ ନେଇଛି ଆଉ ଫୁଲକୋବି 2ଟା ନେଇ ନେଇଛି। ଏଠି ପାଣିରେ ଦେଇଦେଲେ ହଳଦୀ। ହଳଦୀ ଦେଲା ମାନେ ଫୁଲକୋବିରେ ଯଦି ପୋକ ହେରି ଥିବ ବାହାରିଯାଏ। ମୋ ମା ହେରି ମୋତେ କହିଛି ତ ସେଇଥିପାଇଁ ମୁଁ କରୁଛି। ଆପଣମାନଙ୍କୁ ଚାହିଁଲେ କରିପାରିବେ, ନ ଚାହିଁଲେ ବି ନ କରିପାରିବେ, ଆପଣ ଯେଇଟା ଭଲ ଲାଗିବ। ଏଇଠି ମୁଁ ଆଳୁ କାଟିନେଲି। ଆଳୁ କାଟିଲା ପରେ ଭଲ ଭାବରେ ଏସବୁ ଦେଖନ୍ତୁ, ଆଳୁ କାଟିନେଲି, 2ଟା ଟମାଟୋ ନେଇନେଲି, ତାକୁ ପିସ୍ ପିସ୍ କରି କାଟିନେଲି। କାଟିଲା ପରେ ମୁଁ ମଗଜ କିଛି ନେଇନେବି। ମଗଜ ଯଦି ନଥିବ, ଚିନାବାଦାମ ବି ଦେଇପାରିବେ। କଢ଼େଇ ଦେଇଦେଲି ତେଲ, ଫୁଲକୋବି, ଲୁଣ, ହଳଦୀ ଦେଇଦେଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଏଠି ଫୁଲକୋବି ଆମର ଭଜା ହେଇଗଲା। ସେଥିରେ ଦେଇଦେଲି ତେଲ। ତେଲ ଦେଲା ପରେ ଆଳୁ ଦେଇଦେଲି, ସେଥିରେ ଦେଇଦେଲି ଲୁଣ ଆଉ ହଳଦୀ। ହଳଦୀ ଦେଲା ପରେ ଭଲ ଭାବରେ ନାଲି କରି ତାକୁ ଭାଜି ନେବି। ଭାଜିଲା ପରେ ସେଇ କଢ଼େଇରେ ଦେଇଦେଲି ସୋରିଷ ତେଲ, ଦେଇଦେଲି ଶୁଖିଲା ଲଙ୍କା 2ଟା, ତେଜପତ୍ର, ଜିରା ଆଉ ଦେଇଦେଲି ଗୋଟେ ଡାଲଚିନି ଭାଙ୍ଗିକି। ଭାଙ୍ଗିକି ଦେଲା ପରେ ଆମେ ଦେଇଦେବୁ ଅଦା ଆଉ ହେଲା ଧନିଆ। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଗରୁ ରଖିଦେଇଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ଏବେ ଦେଇଦେବି ପେଷ୍ଟ କରିକି ରଖିଦେବା ଟମାଟୋ ଆଉ ମଗଜ। ପେଷ୍ଟ କଲା ପରେ ସେଥିରେ ଦେଇଦେବୁ ଶୁଖିଲା ଲଙ୍କା, ହଳଦୀ ଯେତିକି ଦେବେ, ଆପଣମାନଙ୍କୁ ଯେତିକି ଲାଗିବ ସେତିକି ଦେବେ। ହଳଦୀ ଦେଲା ପରେ ଦେଖନ୍ତୁ, ତେଲ ଛାଡ଼ି ହେଇଗଲା। ଏଥିରେ ଦେଇଦେବି ପାଣି। ପାଣି ଦେଲା ପରେ କଷି ହେଇଗଲା, ପାଣି ଦେଇଦେବି। ପାଣି ଦେଲା ପରେ କଷି ହେଇଗଲା। ସେଥିରେ ଦେଲେ ଗରମ ମସଲା। ଆପଣ ଚାହିଁଲେ ଯେକୌଣସି ମସଲା ଦେଇପାରିବେ। ଏବେ ଦେଇଦେବ ଲୁଣ, ଦେଇଦେବ ତ ଝୋଳ ପାଇଁ, ଫୁଲକୋବି ଆଳୁ ପାଇଁ ବି ଲୁଣ ଦେଇଦେଲି। ଲୁଣ ଦେଲା ପରେ ତାକୁ ଭଲ ଭାବରେ କଷି ନେଲି 5 ମିନିଟ୍। କଷିଲା ପରେ ମୁଁ ଫୁଟିକି ରଖିଥିବା ଗରମ ପାଣିଟା ଦେଲି। ଆପଣମାନେ ବି ହେବ ତ ଗରମ ପାଣି ଦେବେ, ନହେଲେ ଥଣ୍ଡା ପାଣି ବି ଦେଇପାରିବେ। ମୋ ପାଖରେ ଥିଲା ବୋଲି ମୁଁ ଗରମ ପାଣି ଦେଇଦେଉଛି। ତ ସେଥିରେ ଦେଇଦେଲି ଗରମ ମସଲା। ଗରମ ମସଲା ଦେଲା ପରେ ମୁଁ ଏଠି ବାଢ଼ି ନେଉଛି। ଫୁଲକୋବି ଆଳୁ ଝୋଳ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ମୁଁ ଏଠି ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଚାହିଁଲେ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ପରଟାରେ ବି ଖାଇପାରିବେ, ପୁରୀରେ ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର।